ବିଜେଡି ସରକାରଙ୍କ ବିକାଶର ଏମିତି ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି ଯାହା ବିକାଶର ସଂଜ୍ଞା ଖୋଜିଲେ ଲଜ୍ଜିତ କରିବ। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ସୌର ପୌରପାଳିକା ସାତ ନମ୍ବର ୱାର୍ଡରୁ। ସାତ ନମ୍ବର ୱାର୍ଡର କାଉନସିଲର ଦୁର୍ଗା ସିଂ ଭିକ୍ଷାବୃତ୍ତି କରି ଜୀବନ ଜିଉଥିଲା ବେଳେ ଲୋକଙ୍କ ବାରଣ୍ଡାରେ ଶୋଇ ରାତି କାଟନ୍ତି। ନା ଅଛି ଘର, ନା ଅଛି ଘର ପାଇଁ ଜମି ପଟା। ସରକାରଙ୍କ ଯୋଜନା ଯେପରି ତାଙ୍କ ପାଇଁ ଅପହଞ୍ଚ ପାଲଟି ଯାଇଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା ସିଏ ଆଜି ଅସହାୟ ହୋଇପଡ଼ିଛି। ସରକାରଙ୍କ ବିକାଶର ପୋଲ କରିଛନ୍ତି, କାନ୍ଦି କାନ୍ଦି ସରକାରଙ୍କ ବିରୋଧରେ ବିଷାଦକର କରିଛନ୍ତି ଖୋଦ ବିଜେଡି କାଉନସିଲର। ସୋର ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ଘରଠାରୁ ମାତ୍ର 500 ମିଟର ଦୂରରେ ରହୁଥିବା ଏହି ଗରିବ ମହିଳା କାଉନସିଲରଙ୍କ ଅବସ୍ଥା ଯଦି ଏମିତି, ତେବେ ସାଧାରଣ ଗରିବ ଲୋକଙ୍କ ବିକାଶ କେତେ ହୋଇଛି ତାହା ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ।